समसिता फाउंडेशन पक्षरु सिम्फोनी मल्टरे आयोजित होइछि राज्यस्तरीय चेस प्रतियोगिता। सारा राज्यरु 88 जन प्रतियोगी एहि प्रतियोगितार अंशग्रहण करथवा बेले 49 जन रेटेड प्रतियोगी थिले। दिन तमाम प्रतियोगिता अनुष्ठित हेबा परे संध्यारे पुरस्कार वितरण उत्सवर आयोजन करा जाइथिला, जेउथिरे फकीर माझी चंपियन होइथिले। एहि अवसरे मुख्य अतिथि भाबे अर्गस न्यूजर एक्जिक्यूटिव एडिटर दुर्गाशीष जोगदेवा सहित मीडिया रिसर्च एंड डेवलपमेंट स्टडीज रिसर्च हेड प्रज्ञा पटनायक, ଅଲ୍ ଓଡ଼ିଶା ଚେସ୍ ଆସୋସିଏସନ୍ର ସମ୍ପାଦକ ଦେବବ୍ରତ ଭଟ୍ଟ ପ୍ରମୁଖ ସମ୍ମାନିତ ଅତିଥି ଭାବେ ସାମିଲ ହୋଇଥିଲେ। ଆକ୍ଚୁଲି ଆଜିର ପ୍ରତିଯୋଗିତା ବହୁତ ଭଲ ଲାଗିଲା, ଆଉ ଭଲ ବି ଥିଲା, ଆଉ କମ୍ବିନେସନ୍ ବି ଯେହେତୁ ଓଡ଼ିଶାର ଟପ୍ ଟପ୍ ପ୍ଲେୟର୍ ଆସିଥିଲେ ଲାଇକ୍ FM ସମୟ ସାର୍, ରବୀନ୍ଦ୍ର ରଜ ସାର୍, ସେସବୁ ସବୁ ଆମ ଓଡ଼ିଶାର ଟପ୍ ଟପ୍ ପ୍ଲେୟର୍, ତ ତାଙ୍କେ ଆସିଲେ ବହୁତ ଭଲ ଲାଗିଲା। ଏଇଟା ନିଶ୍ଚିତ ଭାବେ ଆମର ଚେସ୍ ଆସୋସିଏସନ୍ ପାଇଁ ଗୋଟେ ଉତ୍ସାହପ୍ରଦ କାମ ସେ କରୁଛନ୍ତି, ବିଭିନ୍ନ ପ୍ରକାର ସୋସିଆଲ୍ ଆକ୍ଟିଭିଟି ସେମାନେ କରୁଛନ୍ତି, ତା ସହିତ ଏଇ ଚେସ୍ ଆକ୍ଟିଭିଟି ବି କରୁଛନ୍ତି, ତେଣୁ ନିଶ୍ଚିତ ଭାବେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଖୁସି ଲାଗିଲା ଏଇ କାର୍ଯ୍ୟକ୍ରମରେ ଯୋଗ ଦେଇକି, ଆଜି ଉତ୍କଳ ଦିବସରେ ଗୋଟେ ଭଲ ଦିନରେ କାର୍ଯ୍ୟକ୍ରମରେ ଯୋଗ ଦେଲି ଏବଂ ଛୋଟ ଛୋଟ ପିଲାମାନଙ୍କୁ ଉତ୍ସାହିତ କରିବାର ମୌକା ମିଳିଲା, ତେଣୁ ଆୟୋଜକମାନଙ୍କୁ ଧନ୍ୟବାଦ ଦେବି। ଚେସ୍କୁ ପ୍ରମୋଟ୍ କରିବୁ, ଚେସ୍ର ପ୍ରଚାର ପ୍ରସାର କରିବୁ, ସେଥିପାଇଁ ବି ଆମେ ତତ୍ପରତା ପ୍ରକାଶ କରିଛୁ ଏବଂ ସେ ଦିଗରେ ବି ଆମେ କାମ କରୁଛୁ। ଅଲଗା ଅର୍ଗାନାଇଜେସନ୍ ମାନେ ଅଛନ୍ତି, ମୁଁ ସେମାନଙ୍କୁ ରିକ୍ୱେଷ୍ଟ ବି କରିବି ସେମାନେ ଆସନ୍ତୁ, ଏମିତି ପ୍ରୋଗ୍ରାମ୍ ଅର୍ଗାନାଇଜ୍ କରନ୍ତୁ, ପିଲାମାନଙ୍କୁ ମାନେ ଏନକରେଜ୍ କରନ୍ତୁ ଖେଳିବା ପାଇଁକା, ଚେସ୍ ପ୍ରତି ଗୋଟେ ଆଗ୍ରହ ବଢ଼ୁ, ଆହୁରି ସ୍କୁଲ ସ୍ତରରେ ବି ସମସ୍ତେ ଚେସ୍ ଖେଳନ୍ତୁ, ଆଉ ବହୁତ ଛୋଟ ଛୋଟ ପିଲା ଆଗକୁ ଯାଇକି ଓଡ଼ିଶାର ନାଁ ସୁନାମ ଆଣନ୍ତୁ ଓଡ଼ିଶା ପାଇଁ।